ଥାର୍ଡ ଡିଗ୍ରୀ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ମୃତକଙ୍କ ପରିବାରକୁ ଭେଟିଲା ଓଡ଼ିଶା ଜନତା କଂଗ୍ରେସ ଟିମ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଘଟିଥିବା ଥାର୍ଡ ଡିଗ୍ରୀ ମୃତ୍ୟୁ ଘଟଣାକୁ ବିତିଛି 6 ଦିନ। ତେବେ ଏହି ଘଟଣାକୁ ନେଇ ରାଜନୈତିକ ସରଗରମି ବଢ଼ିଛି। ଆଜି ସନ୍ଧ୍ୟାରେ ଓଡ଼ିଶା ଜନତା କଂଗ୍ରେସର ଏକ 10 ଜଣିଆ ପ୍ରତିନିଧି ଦଳ ସୁବୁଳିଆ ଗ୍ରାମରେ ପହଞ୍ଚି ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ପ୍ରତିନିଧି ଦଳ ମୃତକଙ୍କ ପରିବାର ସହ ଆଲୋଚନା କରି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଏହା ସହ ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଅବସରରେ ଓଡ଼ିଶା ଜନତା କଂଗ୍ରେସର ମୁଖ୍ୟ ମହମ୍ମଦ ମୋକିମ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ଆସନ୍ତା 10 ତାରିଖରେ ଡିଜି ଅଫିସ ଘେରାଉ କରାଯିବ ଏବଂ ମୃତକଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମେ ଯାହା ଜାଣିବାକୁ ପାଇଲୁ ଯେ ଇଏ ଏକ ହତ୍ୟାକାଣ୍ଡ। ଜଣେ ନିରୀହ ଯୁବକଙ୍କୁ ଥାନା ଭିତରେ ନେଇ ଟର୍ଚର କରି, ଥାର୍ଡ ଡିଗ୍ରୀ କରି, ଜଣେ ନୂଆ ଆଇପିଏସ୍ ଅଫିସର ଯେ ପ୍ରବୋଧନ ଅଛନ୍ତି, ଆଇଆଇସି ଏବଂ ଅନ୍ୟମାନେ, ଏ ଏକ ଘଟଣା ଯାହାକି ବିରଳ। ପୋଲିସ ଯଦି ଭକ୍ଷକ ସାଜିବ, ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିବ, ୱିଦାଉଟ୍ ଇନଭେଷ୍ଟିଗେସନ୍ ଲୋକକୁ ମାରିଦେବ, ତା କେବେ କେଉଁଠି ଦେଖାଯାଇନଥିଲା। ପୂର୍ବରୁ ସେମିତି ଏକ ଘଟଣା ପୁରୀରେ ଘଟିଥିଲା। ଆଜି ପୁନଶ୍ଚ ଏଇଠି ରିପିଟ୍ ହେଉଛି। ଆମେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏକ ଡେଲିଗେଟ୍ସ ଆମେ ଆସିଥିଲୁ, ତାଙ୍କ ପରିବାରକୁ ଭେଟିଛୁ ଏବଂ ଯାହା ଆମେ ଶୁଣିଛୁ ତାକୁ ନେଇକି ଆସନ୍ତା 10 ତାରିଖ ଦିନ ଓଡ଼ିଶା ଜନତା କଂଗ୍ରେସ ତରଫରୁ ପୋଲିସ ଡିଜିଙ୍କର କାର୍ଯ୍ୟାଳୟରେ କଟକରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ତାଙ୍କ ସହିତ ଆଲୋଚନା କରାଯିବ ଯେ ଏଇ ଯେଉଁ ଘଟଣା ଘଟିଯାଇଛି, ଏହାର ପୁନରାବୃତ୍ତି ନ ହେଉ ଏବଂ ଯେଉଁ ଅଫିସରମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସିସିଟିଭି ଫୁଟେଜ୍ ବାହାର କରାଯାଉ, ଯେଉଁ ଅଫିସରମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୁରା ଘଟଣାର ଏକ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆମେ ଦଳ ତରଫରୁ ଆଜି ଦାବି କରୁଛୁ। ଏବଂ ଜୁଡ଼ିସିଆଲ ଇନକ୍ୱାରିରେ ଯାହା ରିପୋର୍ଟ ଆସିବ, ସେ ଅନୁସାରେ କାର୍ଯ୍ୟକ୍ରମ ହେବା ଉଚିତ। ଏଫଆଇଆର୍ ରଖିନାହାନ୍ତି, ପୋଷ୍ଟମର୍ଟମରେ ଯେପରି ଗଡ଼ବଡ଼ି ନ କରାଯାଏ, ଏସବୁ ଉପରେ ନଜର ରଖିବା ପାଇଁ ଆମେ ଦାବି କରୁଛୁ। ଏବଂ ମୋର ବିଶ୍ୱାସ ଯେ ୟା ଉପରେ ସରକାର ଜୁଡ଼ିସିଆଲ ଇନକ୍ୱାରି ବସେଇବେ। ଅଳ୍ପ ଦିନ ଭିତରେ ତିନି ଚାରୋଟି ଘଟଣା ଏପରି ଘଟିଗଲାଣି। ଜଣେ ପୋଲିସ କନେଷ୍ଟବଲକୁ ପୋଲିସଙ୍କ ସମ୍ମୁଖରେ ପିଟିକି ମାରି ଦିଆଯାଉଛି ସୌମ୍ୟକୁ, ତାକୁ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ଥାନା ଭିତରେ ଗୋଟେ ଲୋକକୁ ଥାର୍ଡ ଡିଗ୍ରୀ ବ୍ୟବହାର କରି ସେ ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଏଠି ଆଜି ଇଏ ଥାନାରେ କବିସୂର୍ଯ୍ୟନଗରରେ ଜଣେ ବ୍ୟକ୍ତିକୁ ମାରି ଦିଆହେଉଛି। ୟାଠୁ ନିନ୍ଦନୀୟ ଘଟଣା କିଛି ନୁହଁ। ତୁରନ୍ତ ସରକାର ସଚେତନ ହୁଅନ୍ତୁ, ନହେଲେ ୟା ଉପରେ ସାରା ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନ ଆରମ୍ଭ ହେବ ଏବଂ ତାକୁ ଆମେ ଚେତାବନୀ ଦେଉଛୁ ସରକାରକୁ। ସରକାର ଯଦି ଠିକ୍ ବାଟରେ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଦଳ ତରଫରୁ ସାରା ଡିଜି ଅଫିସରେ ବିକ୍ଷୋଭ, ପରବର୍ତ୍ତୀ ଅବସ୍ଥାରେ ସାରା ରାଜ୍ୟରେ ଆମେ ବିକ୍ଷୋଭ ଆନ୍ଦୋଳନ କରିବୁ, ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେଉଁ କଲପ୍ରିଟ୍, ଯେଉଁ ପରିବାର ଅଛନ୍ତି ତାଙ୍କୁ ନ୍ୟାୟ ନ ମିଳିଛି।